ହ୍ୟାଲୋ, ଜୟ ଜଗନ୍ନାଥ ଭାଇମାନେ। ବିଦେଶ ଲାଇଫ୍ କେମିତି ଜାଣିଛନ୍ତି? ବହୁତ କଷ୍ଟଦାୟକ। ଏଠି ରୋଷେଇ କରିବା କତୁରୁ ଆରମ୍ଭ କରି, ଘର ସଫା, କପଡ଼ା ସଫା କତୁରୁ ଆରମ୍ଭ କରି, ନିଜ ଖାଇବା ବନେଇବା ପ୍ଲସ୍ ନେଇ ସାଥିରେ ଯିବା। ଏଇଠି ଚାଲନ୍ତୁ ଦେଖିବା ଆଜିର ରୋଷେଇ ଆମେ କ'ଣ କରୁଛି। ଆଜି ତ ମୋର ଛୁଟି ଥିଲା, ସେଥିପାଇଁ ମୁଁ ଆଜି ରୋଷେଇବାସ ଏବେ ଆରମ୍ଭ କରିବି। ଭାତ ଅଲରେଡ଼ି ବସେଇ ଦେଇଛି, ଏବେ ଡାଲମା ବସେଇବା, ସେଥିପାଇଁ ରେଡ଼ି କରିବା। ଦେଖନ୍ତୁ ଆମ କିଚେନ୍ କେମିତି। ଇଏ ହେଲା ଭାଇ ଆମ କିଚେନ୍। ଏଠି ମୁଁ ଭାତ ଅଲରେଡ଼ି ଚାଉଳ ପକାଇ ସାରିଛି, ପାଣି ଗରମ ହେଇସାରିଛି। ଏବେ ରୋଷେଇ କରିବା କ'ଣ? ଏବେ କାଟିବା ପରିବା, ମୂଳା, ଗାଜର, ମୂଳା, ଗାଜର, ବାଇଗଣ, ଟମାଟର ଆକୁ ସବୁ କାଟି ଡାଲମା ବନେଇବା। ଚାଲ ଡାଲମା ବନେଇବା। ଆପଣମାନଙ୍କୁ ଦେଖେଇବି କେମିତି ଏଠି ବିଦେଶରେ ବ୍ୟାଚଲର ଲାଇଫ୍ କେମିତି କଟୁଛି, ସକାଳୁ ସଞ୍ଜ ଯାଏ କେମିତି କଟୁଛି। ସିଆଡ଼େ କାମ କରି କରି ଆସିବ, ପୁଣି ରାତିରେ ଆସି ଏଠି ରୋଷେଇ କରିବ, ପୁଣି ରାତି 5ଟାରୁ ବସିକି ପୁଣି ରୋଷେଇ କରିବ, ପୁଣି 7ଟା 8ଟା ଭିତରେ ଯାଇ ପହଞ୍ଚିବ ସାଇଡ଼ରେ। ବହୁତ କଷ୍ଟଦାୟକ। ଗାଁରେ କ'ଣ ଭାବୁଥିବେ ଯେ ବିଦେଶ ଯାଉଛନ୍ତି ସେମାନେ ଅୟସ ଆରାମ କରୁଛନ୍ତି। ଏଠି କେମିତି ଅୟସ ଆରାମ ହେଉଛି, ଆପଣମାନେ ଦେଖନ୍ତୁ।